अग्निकाण्ड को पूरिला पूरा 24 घंटा। घटनास्थल रे 3 जणिया टीम रो अनुसंधान। शॉर्ट सर्किट कारण रु लागिथिला निया। कटक सन हॉस्पिटल रो अग्निकाण्ड घटना को पूरिला पूरा 24 घंटा। अग्निकाण्ड रो कारण खोजबा पई हॉस्पिटल परिसर रे पहुंचिथिले अग्निशम विभाग रो 3 जणिया टीम। डिप्टी फायर ऑफिसर टीके बाबू को नेतृत्व रे आसीथिबा ई टीम हॉस्पिटल रो विभिन्न मोहल्ला रे बुली सेठाकर स्थिति अनुधान कले। विशेष करी गतकाली निया लागिथिबा 5 मोहल्ला रे किभली अग्निकाण्ड घटिथिला तारो जांच करथिला टीम। ते प्राथमिक तदंत रे निया लागिबार कारण शॉर्ट सर्किट बोली कहिसंती डिप्टी फायर ऑफिसर। मेडिकल कर्तृपक्ष को जो तालिका दिया जायछि ताकू पान करबा पई मध्य निर्देश दिया जायछि। तबे अग्निशम विभाग पक्षरु दिया जाउथबा प्रशिक्षण रो फायदा निश्चित रूपे मिलिछि बोली कहिसंती डिप्टी फायर ऑफिसर टीके बाबू। ତାଙ୍କର ଯେଉଁଟା ଏବେ ଆମେ କଜ୍ ଅଫ୍ ଫାୟାର୍ଟା ଯେଉଁ ଇନ୍ଭେଷ୍ଟିଗେସନ୍ ପାଇଁ ଆସିଥିଲୁ, ବର୍ତ୍ତମାନ ପ୍ରିଲିମିନାରୀ ଷ୍ଟେଜ୍ରେ ଆମେ ତାକୁ ଶର୍ଟ ସର୍କିଟ୍ରୁ ହିଁ ଆମେ ପାଉଛୁ ତାର ପୁରା। ତାପରେ ବାକି ସବୁ ଆଉଥରେ ଦେଖିକି ତାକୁ ଫାଇନାଲ୍ ତାକୁ ରିପୋର୍ଟ ବନେଇକି ତାକୁ ଦିଆହେବ। ତାଙ୍କୁ ଇନ୍ସପେକ୍ସନ୍ କରିକି ଦିଆହେଇଛି ଗୋଟେ ରିପୋର୍ଟରେ ସେ କମ୍ପ୍ଲାଏନ୍ସ କରିବା ପାଇଁ ତାଙ୍କୁ ଦିଆହେଇଛି। ଅପରପକ୍ଷରେ କଟକରେ ଗୋଟିଏ ପରେ ଗୋଟିଏ ଘରୋଇ ହସ୍ପିଟାଲ ଏପରିକି ଏସ୍ସିବି ମେଡିକାଲରେ ନିଆଁ ଲାଗିବା ଘଟଣାକୁ ନେଇ ସାଧାରଣରେ ଭୟର ବାତାବରଣ। ଜିଲ୍ଲା ପ୍ରଶାସନର କାର୍ଯ୍ୟାନୁଷ୍ଠାନରେ ଢିଲା ହେଉଥିବାରୁ ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି ବୋଲି ଅଭିଯୋଗ କରିଛନ୍ତି କଟକବାସୀ। ତେବେ ଏସବୁ ହସ୍ପିଟାଲ ଗୁଡ଼ିକରେ କିଭଳି ରହୁଛି ଅଗ୍ନି ନିରାପତ୍ତା ବ୍ୟବସ୍ଥା, ତାର ନିୟମିତ ଯାଞ୍ଚ କରିବା ସହ ଫାୟାର ସେଫ୍ଟି ସାର୍ଟିଫିକେଟ୍ ରହୁଛି କି ନାହିଁ ତାକୁ ମଧ୍ୟ ଯାଞ୍ଚ କରିବା ଉଚିତ ବୋଲି ଲୋକେ ମତବ୍ୟକ୍ତ କରିଛନ୍ତି। ନିଆଁ ତ ନାଗିଲା ପରେ ବହୁତ ଭୟଭୀତ ହେଇଗଲୁ ଆମେ, ଯେହେତୁ ଏଟା ଏତେ ବଡ଼ କଟକ ସିଟି ଭିତରେ ରେସିଡେଣ୍ଟ ସାମ୍ନାରେ ଗୋଟେ ଏତେ ବଡ଼ କାଣ୍ଡ ସବୁ ହେଉଛି। ୟା ପୂର୍ବରୁ ଥରେ ହେଲା, ଲୋକ ଜାଣିଲା ପରେ ବି ଚେତନା ହେଲାନି, ଫେର ଆଉ ଗୋଟେ ତାପରେ ହେଇଗଲା, ୟାପରେ ଆଉ ବି କେଇଟା ଅଛି, ତାକୁ ବି ଟିକେ ନଜର ରଖିବା ଦରକାର ପ୍ରଶାସନକୁ। ଏଇ ଯେଉଁ ସନ୍ ହସ୍ପିଟାଲ ହେଉଛି ତାକୁ ମୁଁ ଅଲରେଡି ଡିପାର୍ଟମେଣ୍ଟକୁ କହିଛି, ତାକୁ ଇନକ୍ୱାରି କରି ଆଗାମ କୌଣସି ହସ୍ପିଟାଲ ସେ ବିଷୟରେ ଆମ ଡିପାର୍ଟମେଣ୍ଟ ନିଶ୍ଚିତ ଭାବରେ ପଦକ୍ଷେପ କରିଥିଲେ। ଶୁଣନ୍ତୁ, ଡେଡିକେଟ୍ କୋଭିଡ୍ ହସ୍ପିଟାଲ କଥା ଯେଉଁ ଆପଣ କହୁଛନ୍ତି, ଗୋଟେ ସମୟରେ କୋଭିଡ୍ ବହୁତ ମାନେ ଏତେ ପେସେଣ୍ଟ ହେଇଥିଲେ ଯେ ଆମକୁ ବହୁତ ଜାଗାରେ ନିଷ୍ପତ୍ତି ନେବାକୁ ପଡ଼ୁଥିଲା କେଉଁଟା କୋଭିଡ୍ ପେସେଣ୍ଟ ମାନେ ଚିକିତ୍ସା। ଆମେ ଯାହା ବି ଲୋକଙ୍କ ହେଇଛି ହେଇଥାଇପାରେ ଯେ କେଉଁ ଜାଗାରେ କାହାର ଯଦି ଫାୟାର ନଥିବ, ଆମେ ନିଶ୍ଚିତ ଭାବରେ ଡିପାର୍ଟମେଣ୍ଟକୁ କହିକି ଇନକ୍ୱାରି କରିବୁ ଏବଂ ଉଚିତ ପଦକ୍ଷେପ ନେବୁ। ତେବେ ହସ୍ପିଟାଲ ଗୁଡ଼ିକରେ ବାରମ୍ବାର ଘଟୁଥିବା ଅଗ୍ନିକାଣ୍ଡ ଘଟଣାକୁ ପ୍ରତିହତ କରିବା ପାଇଁ ଆଗକୁ କି ଠୋସ୍ ପଦକ୍ଷେପ ସରକାର ଗ୍ରହଣ କରୁଛନ୍ତି ତାହା ଆଗାମୀ ଦିନରେ ହିଁ ଜଣାପଡ଼ିବ। କଟକରୁ ଭିଡିଓ ଜର୍ନାଲିଷ୍ଟ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।